ବନ୍ଧୁଗଣ, ଡିଏମ୍ ଗୁଡ୍ ହେଲ୍ଥ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଆଜକୁ ରୋଷେଇ ଘରେ ସମସ୍ତେ ବ୍ୟବହାର କରିଥାନ୍ତି। ପିଆଜକୁ ପୁରାତନ ଯୁଗରୁ ମଣିଷ ଔଷଧ ହିସାବରେ ବ୍ୟବହାର କରିଆସୁଛି। ଏଥିରେ ଥିବା ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ସୁଚାରୁ ରୂପେ କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ। ତେଣୁ ଆସନ୍ତୁ ଜାଣିବା ପିଆଜର ଉପକାରିତା ବିଷୟରେ। ପିଆଜ ତ୍ୱଚାକୁ ଉଜ୍ଜଳ କରିଥାଏ। ପିଆଜରେ ପ୍ରଚୁର ପରିମାଣରେ ଭିଟାମିନ୍ ଏ ଆଉ ସି ଏବଂ ଭିଟାମିନ୍ ଇ ଥାଏ, ଯାହାକି ସ୍କିନ୍ର ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ ଜରୁରୀ ହୋଇଥାଏ। ପିଆଜ ଖାଇବା ଦ୍ୱାରା ସ୍କିନ୍ରେ ବୟସଜନିତ କୁଞ୍ଚ ପଡ଼ିନଥାଏ ଏବଂ ସ୍କିନ୍ରେ ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ହୋଇନଥାଏ। ପିଆଜରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଥିବାରୁ ସୂର୍ଯ୍ୟର ଅତିବାଇଗଣ ରଶ୍ମି ଯୋଗୁଁ ହେଉଥିବା ରୋଗରୁ ମଧ୍ୟ ରକ୍ଷା ମିଳିଥାଏ। କଞ୍ଚା ପିଆଜ ହଜମ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ପିଆଜରେ ଫାଇବର ଅଧିକ ପରିମାଣରେ ରହିଥିବାରୁ ଏହାକୁ ଖାଇଲେ ପାକସ୍ଥଳୀରେ ଲାଖି ରହିଥିବା ଖାଦ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହଜମ ହୋଇଯାଇଥାଏ। କଞ୍ଚା ପିଆଜ ଖାଇବା ଦ୍ୱାରା ପେଟ ସଫା ହୋଇଥାଏ, ତେଣୁ ମଳକଣ୍ଠକ ରୋଗ ହୋଇନଥାଏ। ଯେଉଁ ଲୋକମାନଙ୍କର ପେଟ ସଫା ହେଉନଥାଏ, ତାଙ୍କୁ ରାତ୍ରି ଭୋଜନ ସହିତ କଞ୍ଚା ପିଆଜ ଖାଇବା ଦରକାର ଅଟେ। ଯଦି ଆପଣଙ୍କ ଦାନ୍ତ ମାଢ଼ିରୁ ରକ୍ତ ପଡ଼ୁଥାଏ, ତେବେ କିଛି ଖଣ୍ଡ ପିଆଜକୁ ଗରମ କରି ତାକୁ ମାଢ଼ି ଉପରେ 2ରୁ 3 ମିନିଟ୍ ଦବାଇ ରଖନ୍ତୁ। ରକ୍ତ ବାହାରିବା ବନ୍ଦ ହୋଇଯିବ। ପିଆଜ ଥଣ୍ଡା କାଶରୁ ମଧ୍ୟ ରକ୍ଷା କରିଥାଏ। ଯଦି ଆପଣଙ୍କୁ ଅଧିକାଂଶ ସମୟ ଥଣ୍ଡା କାଶ ଲାଗି ରହୁଛି ବା ଗଳା ବସି ଯାଉଥାଏ, ତେବେ କଞ୍ଚା ପିଆଜ ଆପଣଙ୍କୁ ଏହି ସମସ୍ୟାରୁ ଦୂର କରିଥାଏ। ପିଆଜର ରସ ବାହାର କରନ୍ତୁ। ଏହି ରସକୁ ମହୁ ସହିତ ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହି ମିଶ୍ରଣକୁ ଦିନକୁ ଦୁଇଥର କରି ଗୋଟିଏ ସପ୍ତାହ ସେବନ କଲେ ଏହା ଆପଣଙ୍କ ଥଣ୍ଡା କାଶ ଦୂର କରିବା ସହିତ ଗଳା ସଫା ମଧ୍ୟ ରଖିଥାଏ। ପିଆଜ ହିମୋଗ୍ଲୋବିନ୍ର ଅଭାବକୁ ମଧ୍ୟ ଦୂର କରିଥାଏ। ବନ୍ଧୁଗଣ, ପିଆଜ କାଟିବା ସମୟରେ ଆଖିରୁ ଲୁହ ବାହାରିଥାଏ, କାରଣ ପିଆଜରେ ଥିବା ସଲଫର ଯୋଗୁଁ ଆଖିରୁ ଲୁହ ଆସିଥାଏ। ବନ୍ଧୁଗଣ, ପିଆଜକୁ ରାନ୍ଧି ଖାଇଲେ ଏଥିରେ ଥିବା ସଲଫର ନଷ୍ଟ ହୋଇଯାଏ। ତେଣୁ ପିଆଜକୁ ସାଲାଡ଼ କିମ୍ବା କଞ୍ଚା ଖାଇବା ବହୁତ ଲାଭକାରୀ ହୋଇଥାଏ। ଶରୀରରେ ଥିବା ବ୍ୟାଡ଼ କୋଲେଷ୍ଟ୍ରଲକୁ ମଧ୍ୟ କମ୍ କରିବାରେ ସାହାଯ୍ୟ କରିଥାଏ। ପିଆଜ ହୃଦଘାତ ଜନିତ ସମସ୍ୟାରେ ମଧ୍ୟ ରକ୍ଷା କରିଥାଏ। ନାଲି ପିଆଜ ଖାଇବା ଦ୍ୱାରା ଧମନୀରେ ବସି ରହିଥିବା ବ୍ୟାଡ଼ କୋଲେଷ୍ଟ୍ରଲକୁ ମଧ୍ୟ ନଷ୍ଟ କରିଥାଏ। ପିଆଜ ମହୁମାଛି କାମୁଡ଼ିବାର ଯନ୍ତ୍ରଣାକୁ ମଧ୍ୟ ଦୂର କରିଥାଏ। ମହୁମାଛି କାମୁଡ଼ିଥିବା ସ୍ଥାନରେ ଗୋଟିଏ କଞ୍ଚା ପିଆଜକୁ ଫାଳ କରି ସେହି ସ୍ଥାନରେ ରଖିଦିଅନ୍ତୁ। ଏହା ମହୁମାଛି କାମୁଡ଼ିବାର ଯନ୍ତ୍ରଣାକୁ ମଧ୍ୟ କମ୍ କରିଥାଏ। ପିଆଜ ହାଡ଼କୁ ମଧ୍ୟ ମଜବୁତ କରିଥାଏ। ପିଆଜ ଖାଇଲେ ହାଡ଼ର ଓଜନ ବଢ଼ିବା ସହିତ ମଜବୁତ ହୋଇଥାଏ। ପିଆଜ ଭଲ ନିଦରେ ସାହାଯ୍ୟ କରିଥାଏ। ପିଆଜ ଖାଇବା ଦ୍ୱାରା ଭଲ ନିଦ ହେବା ସହିତ ଚିନ୍ତାଜନିତ ସମସ୍ୟାରେ ମଧ୍ୟ ରକ୍ଷା କରିଥାଏ। ପିଆଜ ଦୃଷ୍ଟିଜନିତ ସମସ୍ୟାରେ ମଧ୍ୟ ରକ୍ଷା କରିଥାଏ। ପିଆଜରେ ଥିବା ସଲଫର ଯୋଗୁଁ ଆଖିର ସ୍ୱାସ୍ଥ୍ୟ ଭଲ ରହିଥାଏ। ପିଆଜ ଦାନ୍ତ କ୍ଷୟରୁ ମଧ୍ୟ ରକ୍ଷା କରିଥାଏ। ପିଆଜରେ ସଲଫରର ଉପାଦାନ ରହିଥିବାରୁ ଏହା ଦାନ୍ତଜନିତ ସମସ୍ୟାରେ ମଧ୍ୟ ରକ୍ଷା କରିଥାଏ। ଦାନ୍ତରେ ପୋକ ଲାଗିବା ସମସ୍ୟା ମଧ୍ୟ ଦୂର ହୋଇଥାଏ। ପିଆଜ ରସ ବାଳ ଝଡ଼ିବା ସମସ୍ୟା ମଧ୍ୟ ଦୂର କରିଥାଏ। ପିଆଜ ରସକୁ ନଡ଼ିଆ ତେଲ ସହିତ ମିଶ୍ରଣ କରି କେଶର ମୂଳରେ ମାଲିସ କରନ୍ତୁ। କିଛି ଘଣ୍ଟା ପରେ କେଶକୁ ଧୋଇ ଦିଅନ୍ତୁ। କେଶ ଝଡ଼ିବା ସମସ୍ୟାରୁ ମଧ୍ୟ ରକ୍ଷା ପାଇପାରିବେ। ତ ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ମାତ୍ରାରେ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ହଁ, ଆମ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ ବନ୍ଧୁଗଣ।